ମାନେ ସବୁଡେ ବସି ଖେଳୁଛନ୍ତି ଆଉ କେମିତି କଣ ସଜୁଛନ୍ତି ତମେ ଟିକେ ଦେଖିବା। ଏଡା ବହୁତ ଏଡା କରି ଦେଲ ଦେଖେ ତମେ ଯା। ଆରେ ଉପରେ କାଇଁ ଦେଇଛ ତା ଉପରେ ଦିଟା ବାଡ଼ି ଦିଆ ହବ ନା ଆଉ ଏପଟେ ଗୋଟେ ଏପଟେ ଗୋଟେ ଦିଆ ହବ। ତା ଉପରେ ଗୋଟେ ବାଡ଼ି ଦିଆ ହବ ନଦେଲେ କି ଦିଆ ହବ ଯେ କମ୍ପ୍ଲିଟ କରିନ ଘର କିନ୍ତୁ ପିଲାମାନେ କେମିତି କରିଛନ୍ତି ଗଲା ତ ଆଉ ଇଆ ଉପରେ ଦିଟା ଦିଆ ହବ ଏପଟେ ଦିଟା ଦିଆ ହବ ସେପଟେ ଦିଟା ଦିଆ ହବ। ସେ ଫଟୋ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି? ଜୟ ଗଣପତି ବାବା ଗଣପତି ଗଣପତି। ଏପଟେ ଦିଟା ଫଟୋ ଗୁଡ଼ା ଅଛି ଫ୍ଲାୱାର୍ର ଫୁଲଦାନୀ। ଏଇଟା ବି ଅନଲାଇନ୍ ସବୁ ସପିଂ କରାହେଇଛି କ'ଣ? ଆରେ ଉପରେ ଆଉ ସେଟା ଦିଆ ହବ ନହେଲେ ହବନି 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 ଜମା ସେ ହବନି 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 ଖଣ୍ଡିରାନ୍ତି କେମିତି ହବ ପିକନିକ୍ କରିବ ଯେ କେମିତି ହବ ତମର ତ ହବନି ନା ଯୋଉ କ'ଣ ଆଣିଛୁ ଦେଖିବା ଦେଖିବା କ'ଣ ପିକନିକ୍ ପାଇଁ ଆଣିଛୁ ଦେଖି ଖୋଲିକି ଦେଖ ନୁ କ'ଣ ରଖିଛ ପିକନିକ୍ରେ ଖାଇବ ଚକପାଏ ଗୋଟେ ଆଣିଛ ଦୁଇ ଜଣ ଯାହା ଖାଇବ କେମିତି ଖାଇବ ଆଉ ଦିଟା ଆପଣ ଟିକେ ହସିଲେ ଦେଖି ଦେଖିବା ଇ ଇ ଇ ଇନ୍ ଇ ଆପଣ ବୁଢ଼ୀ ହେଉଛନ୍ତି ଆପଣ ଦେଖାଯାଉଛନ୍ତି ବହୁତ ସୁନ୍ଦର। ତ ଦେଖିପାରୁଥିବେ ଆଜି ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିବି ପଇସା ପଇସା ଖାଲି ପଇସା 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 ମୁଣ୍ଡ ଖରାପ ହେଉଛନ୍ତି ପଇସା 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 ହେଇକିରି। ଏଇଟା ଦେଖନ୍ତୁ ଏ ଡବଲରେ ତା ପାପା କା ପାପା ପିଲାମାନଙ୍କର ପାପା ତ ଯେଉଁ ବହୁତ ସାରା ପଇସା ଛୁଆ ତାଙ୍କ ଛୋଟବେଳର ସ୍ମୃତି ସେ ସାଇତିକି ରଖିଛନ୍ତି ସଜାଡ଼ିକି ଏଇ ଭାଇ ଭଉଣୀ ଯାକ ଛିନ୍ଛତ୍ର କରି ଫୋପାଡ଼ିକି ସବୁ ନଷ୍ଟ କରିଦେଉଛନ୍ତି। ତମେ ନିଜେ ତ ବନେଇ ପାରିବନି ପାପା ବନେଇଛନ୍ତି ତମେ ବନେଇ ପାରୁନ ଦେଖିପାରୁଥିବ କେତେ ପଇସା ସେ ବନେଇକି ରଖିଛନ୍ତି ପିଲାବେଳେ ତାଙ୍କର ଆକ୍ଚୁଆଲି ଆଇଡ଼ିଆ ବହୁତ ଏମିତିକି ଗୋଟେ ଜିନିଷ ନୁହେଁ ମାନେ ବହୁତ ଜିନିଷ ମାନେ ବହୁତ ଦିନର ଜିନିଷ ସେ ସାଇତିକି ରଖିଛନ୍ତି ଏଠି ବସ ତ ମୁଁ ବି ଭାବୁଛି ଏତେ ସାଇତିକି ରଖିନଥିବି ମାନେ ବହୁତ ଗରମ ହେଉଛି ନା କେତେ ପଇସା ଦେଖନ୍ତୁ ଆମ ପାଖେ ମୁଁ ପଇସା ଖଣ୍ଡରି ଏଇଠି ବସ ଏଇଠି ବସ ଏଠି ବସ ଦୁଇ ଜଣ ଗୋଟେ ବସ କ'ଣ ଡବଲ ସବୁ ପଇସା ଦିଅ ବାପା ସବୁ ସାଇତିକି ରଖିଲେ ତମେ ମାନେ ପିଲାମାନେ ସବୁ ନଷ୍ଟ କରିବ ଆମ ପାପା କରିଛନ୍ତି ତମେ କରୁନ ଭାଇ ଭଉଣୀ ଯାକ ଲାଇଟ୍ ଅନ୍ କଲୁନି କି ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି ତ ଏଇ ଘରଟାକୁ ଏବେ ସଜାଡ଼ ହବ ସବୁ କୁଲର କେମିତି ସବୁ ପଡ଼ିଛି ଜିନିଷପତ୍ର ବହୁତ ସାରା ଅଳନ୍ଧୁ ବି ହେଇଯାଇଛି ସେ ଘର ସବୁ ଝଡ଼ା ହବ ଦେଖନ୍ତୁ କ'ଣରେ କେତେ ଅଳନ୍ଧୁ ହେଲେ ଏଗୁଡ଼ା ଏଇ ଝରକା ସବୁ ଫୁଲ୍ ହେଇସାରିଲାଣି। ତ ଆଜି ଚୋର ବେଶ ହେଇଛି ଚୋରି କରିବି ଆଜି ସବୁ ଯୋଉ ସଜାଡ଼ ମଜାଡ଼ ହବ ଧୂଳି ଉଡ଼ିବ ସେଥିପାଇଁ ମୁଣ୍ଡରେ ବାନ୍ଧିଦେଇଛି ଆଜିର ବେଶ ପୁରା ଅଲଗା ପ୍ରକାର। ତ ଏବେ ଆଉ ସବୁ କାମ ସାରିଦେବି ତାପରେ ଯାଇଛି ହଁ ତୁ ଲେଖି ସାରିଲୁଣି ଜଲ୍ଦି ଯା ଏରା ହେରା କରୁଛି।
देखो केते सारा बही ए पिलार हेले आज सब बही गुड़ा सब सजाड़ दे कम पड़ जा बही गुड़ा सब ये सब दि वर्ष तलर बही बही खाता दे दे फैन टा गरम कर जोर से हाय हमारा काम चली छी बहुत सारा काम के न बाड़ी चलो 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 वास चलो वास चलो मर्जी लो मामा ए मां भल झाड़ काम कर ओहो अवस्था पूरा सांघातिक आबनी कम अधा भी सर अवस्था कौन होगा बेस कर मो नख के सुंदर मो नख रखी मो नख पूरा आज बर्बाद हो देख पड़ते मो नख गुटा के सुंदर बढ़ी जाइला आज कम कर नख जो चाई चाई बाजि जा नख नष्ट लगे तो देख मुझे कितने जिनस सब कि पढ़ी एगुड़ा आहरी सब का नेबी तो बही जो ये रैगटा को सजा दे चुके कम पुणी आरंभ हो तलटा काच रही बहुत पुराना जिनस लाइन कटिगले लगे रखीदा भागी जीवन।